ସୁସ୍ଥ ଜୀବନଯାପନ ପାଇଁ ଆଲମଣ୍ଡର ଗୁରୁତ୍ୱ ଗ୍ରାହକଙ୍କୁ ମନପସନ୍ଦ ଖାଇବା ଖାଦ୍ୟର ମହତ୍ତ୍ୱ ବିଷୟରେ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ କାଲିଫର୍ଣ୍ଣିଆ ଆଲମଣ୍ଡ ବୋର୍ଡ ପକ୍ଷରୁ ପ୍ରାୟୋରିଟାଇଜିଂ ମାଇଣ୍ଡଫୁଲ୍ ଇଟିଂ ଦ ନ୍ୟୁ ମନ୍ତ୍ର ଫର୍ ହୋଲିଷ୍ଟିକ୍ ଫ୍ୟାମିଲି ହେଲ୍ଥ ଉପରେ ବାଦାମ ପେ ଚର୍ଚ୍ଚା ଏକ ଅଧିବେଶନ ଆୟୋଜନ କରାଯାଇଛି। ଆମ ପରିବାର ଏବଂ ଆମ ପାଇଁ ସାମଗ୍ରିକ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ପାଇଁ ସୁସ୍ଥ ଖାଦ୍ୟ ଖାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅଧିବେଶନରେ ଜଣାଶୁଣା ଓଡ଼ିଆ ସେଲିବ୍ରିଟି ନୈନା ଦାସ ତିୱାରୀ ଏବଂ ଦିଲ୍ଲୀ ମ୍ୟାକ୍ସ ହେଲ୍ଥ କେୟାର ଡାଏଟେଟିକ୍ସର ଆଞ୍ଚଳିକ ମୁଖ୍ୟ ରୀତିକା ସମାଦାର ଯୋଗ ଦେଇଥିଲେ। ଏହାକୁ ଆର୍ଯ୍ୟ ସେଲି ପରିଚାଳନା କରିଥିଲେ। ଏଇ ଚର୍ଚ୍ଚା ଯେଉଁ ଚାଲିଥିଲା ଏହା ଚାଲିଥିଲା ଯେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ଟା କେତେ ଇମ୍ପୋର୍ଟାଣ୍ଟ ମେଣ୍ଟାଲି ଆଣ୍ଡ ଫିଜିକାଲି, ଏକ୍ସଟର୍ନାଲି ଆଉ ଇଣ୍ଟର୍ନାଲି ଦୁଇଟାକ। ତ ତା ଭିତରେ ଯେହେତୁ ଏଇଟା ଗୋଟେ ଆମଣ୍ଡସ୍ ହେଉଛି ଗୋଟେ ନଟ୍ ଯେଉଁଟା ବହୁତ ହେଲ୍ଦି, ଯେଉଁଟା ଫାଇବରରେ ବହୁତ ଅଧିକ, ଯେମିତି ଆମ ସାଙ୍ଗେ ଯିଏ ଥିଲେ ଆମ ପ୍ୟାନେଲରେ ଜଣେ ଡକ୍ଟର ଜଣେ ଡାଇଟିସିଆନ୍, ସେ ବି ନିଜେ କହିଲେ, ରିସର୍ଚ୍ଚ ବି କହୁଛି। ତ ସେଥିପାଇଁ ଆମେ ଏଇଠି ଏଇ ବିଷୟରେ ଚର୍ଚ୍ଚା କଲୁ ଯେ ଆପଣ ଯେତେବେଳେ ମୋଷ୍ଟଲି ଦିନସାରା ଭିତରେ ଯେତେବେଳେ ଭୋକ ଲାଗେ ବା ଜଳଖିଆ ଖାଇବାର ଟାଇମ୍ ହୁଏ, ଲଞ୍ଚ ପୂର୍ବରୁ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଆମେ କିଛି ନା କିଛି ଭୁଲଭାଲ ଖାଇଦିଅନ୍ତି, ସେହି ସମୟରେ ଯଦି ଗୋଟେ ମୁଠା ଭର୍ତ୍ତି କଲାବେଳେ ଯେଉଁ 22-25 ଆମଣ୍ଡସ୍ ଗୋଟେ ଦିନରେ ଜଣେ ଯଦି ଖାଇବ, ତାହେଲେ ସେ ଯେଉଁ ବିସ୍କେଟ୍ ହେଇଗଲା ବା ଆଉ ଯେଉଁ ଅନହେଲ୍ଦି ସ୍ନାକ୍ ଆଇଟମ୍ ଅଛି ସେଟାକୁ ଆଭଏଡ୍ କରି ହେଇପାରିବ। ଆଉ ଆପଣମାନେ ଆମଣ୍ଡସ୍ ଖାଇଲେ ସେଟା ଆପଣଙ୍କ ହେଲ୍ଥକୁ ଇଣ୍ଟର୍ନାଲି ଆଉ ଏକ୍ସଟର୍ନାଲି ବହୁତ ହେଲ୍ପ କରିବ ହେଲ୍ଦି ରହିବା ପାଇଁ। କାଲିଫର୍ଣ୍ଣିଆ ଆମଣ୍ଡସ୍ ହେଉଛି ଗୋଟେ ବ୍ରାଣ୍ଡ ଯିଏ ଆମଣ୍ଡସ୍କୁ ବଜାରରେ ଆଜ୍ ଏ ପ୍ରଡକ୍ଟ ଡେଲିଭର କରୁଛନ୍ତି ଆଉ ଲୋକମାନଙ୍କ ପାଇଁ ଆଭେଲେବଲ୍ କରୁଛନ୍ତି କିଣିବା ପାଇଁ। ସୋ ନିଶ୍ଚିନ୍ତ ଭାବରେ ଚଏସ୍ ତ ଆପଣମାନଙ୍କର ଯେ ଆପଣ କେଉଁ ଆମଣ୍ଡସ୍ ନେବେ, କିନ୍ତୁ ଏଠିକାର ଚର୍ଚ୍ଚାର ସବୁଠୁ ବେଶୀ ଗୁରୁତ୍ୱ ଥିଲା ଯେ ଆମଣ୍ଡସ୍ର ଭଲ କ'ଣ ଆଉ ହେଲ୍ଦି ଲାଇଫ୍ଷ୍ଟାଇଲ୍ ପାଇଁ ତା'ର କ'ଣ କ'ଣ ଆବଶ୍ୟକତା ଅଛି ସେଇଟା ଜାଣିଲା ପରେ ଚଏସ୍ ଆପଣଙ୍କର, ଯେମିତି ଫର୍ ଏକ୍ଜାମ୍ପଲ୍ କପଡ଼ା ପିନ୍ଧିବା ଜରୁରୀ, କେଉଁ କପଡ଼ାଟା ନେବେ, କେଉଁ ଶୋରୁମ୍ରୁ ନେବେ ଆଉ କାହିଁକି ନେବେ ସେଟା ଆପଣଙ୍କ ଚଏସ୍। ଅଫକୋର୍ସ କାଲିଫର୍ଣ୍ଣିଆ ଆମଣ୍ଡସ୍ ହେଉଛି ଗୋଟେ ବହୁତ ଏଷ୍ଟାବ୍ଲିଶ୍ ବ୍ରାଣ୍ଡ, ତ ସେଇଟା ଆପଣମାନେ ଯଦି ଚାହିଁବେ ସେଟା ଆପଣମାନେ କିଣିକି ଖାଇପାରିବେ। ଭୁବନେଶ୍ୱର ଇପିଏରୁ ବୀରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।